ବନ୍ୟା ଧୀରେ ଧୀରେ କରାଳ ରୂପ ଧାରଣ କରିଛି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ରହିଛି କଟକ ସମ୍ବଲପୁରର ପୁରୁଣା ରାସ୍ତା, ଯାହାକି ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ସିଧାସଳଖ ଦେଖେଇବେ। କଟକ ସମ୍ବଲପୁରର ଯେଉଁ ପୁରୁଣା ରାସ୍ତା ରହିଛି, ଯାହାକି ଘଣ୍ଟିଖାଲ ନିଧିପୁର ଗଡ଼ା ପାର୍ଶ୍ୱରେ 3 ଫୁଟର 3 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ସିଧାସଳଖ ଚିତ୍ର କେଉଁଭଳି ଭାବେ ଚିତ୍ର ରହିଛି ତାହା ହିଁ ସ୍ପଷ୍ଟ କରୁଛି, ପାଣି କେତେ ଭୟଙ୍କର ରହିଛି ଏବଂ ଯାତାୟାତ କେମିତି ବାଧାପ୍ରାପ୍ତ ହୋଇଛି। ଏ ଚିତ୍ର ଯେଉଁ ଚିତ୍ର ରହିଛି ଆଠଗଡ଼ ଅଞ୍ଚଳର, ଯାହାକି ଏଇ ମୁଖ୍ୟ ରାସ୍ତାଟି କଟକ ସମ୍ବଲପୁରର ପୁରୁଣା ରାସ୍ତା ହୋଇଥିବାରୁ ମଧୁସୂଦନ ସେତୁକୁ ସଂଯୋଗ କରୁଛି ଏବଂ ଅନୁଗୁଳ ଢେଙ୍କାନାଳର ପ୍ରମୁଖ ରାସ୍ତା, ଯାହାକି ଆମେ ଏକ ପ୍ରକାର କହିପାରିବା ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହୋଇପଡ଼ିଛି। ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି, ଜଣେ ସରପଞ୍ଚ ପ୍ରତିନିଧି ଅଛନ୍ତି, ଯାହାକି କହିପାରିବା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯାହାକି ଚର୍ଚ୍ଚିତ ପଞ୍ଚାୟତ କଖଡ଼ି ପଞ୍ଚାୟତର ଜଣେ ସରପଞ୍ଚ ପ୍ରତିନିଧି ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ଯୋଗାଯୋଗ କରିବା। ଆଜ୍ଞା, ଆପଣ କହିବେ ଏ ଯେଉଁ ଯାତ୍ରା ରାସ୍ତାଟି ଦେଖୁଛନ୍ତି ବର୍ତ୍ତମାନ 3 ଫୁଟର ପାଣି ପ୍ରବାହିତ ହେଉଛି, ଘଟଣାକୁ କେମିତି ଦେଖୁଛନ୍ତି? ନା, ଘଟଣା ଦେଖିବା କ'ଣ, ଇଏ ତ ଆମର ଚିରଚରିତ ପ୍ରଥା ହିଁ ଆମର ନଦୀ। ଇଏ ବର୍ଷର ପ୍ରଥମ ବନ୍ୟା ଜଳ ଏଠି ପ୍ରବେଶ କଲା, ଏହା ବହୁତ କରାଳ ରୂପ ଧାରଣ କରିବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଏ କଟକ ସମ୍ବଲପୁର ରାସ୍ତା ରୋଡ଼ର ନିଧିପୁର ଠାରେ, ଯେଉଁଟାକି ଆମର ସମ୍ବଲପୁର ପର୍ଯ୍ୟନ୍ତ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲମ୍ବିଛି ରାସ୍ତା, ଇଏ ବର୍ତ୍ତମାନ ବିଚ୍ଛିନ୍ନ ହୋଇଗଲା। ଏହା ଭିତରେ ବର୍ତ୍ତମାନ 4ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା। ତେଣୁକରି ଏ ରାସ୍ତାଟିକି ଯଦି ଯାହା ଆମେ ଯେମିତି ଛିଡ଼ା ହେଇଛୁ ବର୍ତ୍ତମାନ, ଏଇଠୁ ଯଦି ହାଇଟ୍ କରିଦିଆଯାଏ 5 ଫୁଟ 6 ଫୁଟ ହାଇଟ୍ କରିଦିଆଯାଏ, ତାହେଲେ ବନ୍ୟା ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପାରିବୁନୁ, ବାହ୍ୟ ଜଗତ ସହିତ ସଂଯୋଗ ରହିବ। ଏପଟେ ଯେଉଁ କ୍ଷତିବାଡ଼ି ପୁରା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଗଲାଣି, ଏହା ବର୍ତ୍ତମାନ ଯେଉଁ ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ରାତି 12ଟା ସୁଦ୍ଧା ଯେଉଁ ପାଣିଟା ପହଞ୍ଚିବ ସେ ବହୁତ ଜୋରରେ ସମ୍ପୂର୍ଣ୍ଣ ଗାଁଗଣ୍ଡାକୁ କବଳିତ କରିନେବ ବୋଲି ଆମେ ଅନୁଭବ କରୁଛୁ। ଯଦି ଦେଖିବା ଏ ଯେଉଁ ରାସ୍ତାଟି ରହିଛି, ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ବି ବାରମ୍ବାର ଜନସାଧାରଣ ଦାବି କରି ଆସୁଛନ୍ତି ପ୍ରଶାସନ ନିକଟରେ ରାସ୍ତାଟିକି ଉଚ୍ଚତା କରାଯାଉ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ରହିଛି ସେହିଭଳି ଅବସ୍ଥାରେ ରହିଯାଇଛି, ଏହାକୁ ନେଇ କ'ଣ କହିବି? ନାଇଁ, ଏ ଅଞ୍ଚଳରେ ବହୁତ ଆନ୍ଦୋଳନ ମଧ୍ୟ ହେଇଛି ରାସ୍ତା ପାଇଁ, ଆଉ ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ ମଧ୍ୟ ଯଥା ବର୍ତ୍ତମାନ ଖାଦ୍ୟ ସୁରକ୍ଷା ମନ୍ତ୍ରୀ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ସେ କହିଛନ୍ତି ଯେ ଜିନିଷଟାକୁ ଦେଖିବେ, କିନ୍ତୁ ଏହା ତ ଚିରାଚରିତ ଏଇ ରାସ୍ତାଟି ଆମର ହେଉଛି ସମସ୍ତ ମାର୍ଗକୁ ସଂଯୋଗ କରିଥାଏ, ଏପଟେ ଖୁଣ୍ଟୁଣି ଏପଟେ ଆଠଗଡ଼ ସବୁଠିକି ସଂଯୋଗ କରିଥାଏ। ତେଣୁକରି ଯେହେତୁ ଏଇଟା ଯେଉଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଯାଏ, ତେଣୁକରି ଆମର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉ। ଏହା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ ଏବଂ କରିଆସୁଛୁ, ଆଗାମୀ ଦିନ ମଧ୍ୟ କରିବୁ, ଏହା ପାଇଁ ଆନ୍ଦୋଳନ ମଧ୍ୟ କରିବୁ ଏ ରାସ୍ତାଟିକି ଉଚ୍ଚା କରିବା ପାଇଁ। ଆପଣ ସିଧାସଳଖ ଶୁଣୁଥିଲେ କେଉଁଭଳି ଭାବେ ଜଣେ ଜନପ୍ରତିନିଧି ସେ ତାଙ୍କର ମତ ବ୍ୟକ୍ତ କରୁଥିଲେ। ରାସ୍ତାଟି ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ରାସ୍ତାଟି ସେମିତି ଚିରାଚରିତ ଭାବେ ରହିଯାଇଛି। ଯେଉଁଭଳି ଭାବେ ବନ୍ୟା ଆସେ, ସାମାନ୍ୟ ବନ୍ୟା ଆମେ କହିପାରିବା, ସାମାନ୍ୟ ବନ୍ୟାରେ ମଧ୍ୟ ଏ ରାସ୍ତାଟି 3ରୁ 4 ଫୁଟ ପାଣି ଲହଡ଼ି ମାରେ, ଯାହାକି ଯାତାୟାତ ଏକ ପ୍ରକାର ବାଧା ସୃଷ୍ଟି ହୁଏ। ଇଏ ସିଧାସଳଖ କହିପାରିବା ଏ ନିର୍ବାଚନ ମଣ୍ଡଳୀ ହେଇଛି ଓଡ଼ିଶାର ପ୍ରମୁଖ ଭେଟେରାନ୍ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଯାହାକି ନିଜ ନିର୍ବାଚନ ମଣ୍ଡଳୀର ଛାତି ଉପରେ ସାମାନ୍ୟ ବଢ଼ିରେ 3 ଫୁଟର ପାଣି ଲହଡ଼ି ମାରୁଛି, ଯାହାକି ଆଠଗଡ଼ର ପ୍ରମୁଖ ରାସ୍ତା ଏକ ପ୍ରକାର କହିପାରିବା, କଟକ ଜିଲ୍ଲାର ପ୍ରମୁଖ ରାସ୍ତା, ଯାହାକି ବାବା ଧବଳେଶ୍ୱର ପୀଠ ଏବଂ କଟକ ଏବଂ ମଧୁସୂଦନ ସେତୁକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ସେ ରାସ୍ତାରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯାତାୟାତ ଠପ୍ ହୋଇପଡ଼ିଛି। ଆଉ କିଛି ସମୟ ମଧ୍ୟରେ ଯାହାକି ସୂଚନା ଆସୁଛି ହୀରାକୁଦରୁ ପାଣି ଆସିବ ଏବଂ ମହାନଦୀର ଜଳସ୍ତର ବଢ଼ିବ, ଏ ଆଶା ଆଶଙ୍କା ଭିତରେ ରହୁଛି। ଏ ରାସ୍ତାଟି କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବେ ଯିବା ଯାତାୟାତ ଠପ୍ ହୋଇଯିବ, ଯାହାକି 5ରୁ 6ଟି ପଞ୍ଚାୟତର ଜନସାଧାରଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ। ଏପର୍ଯ୍ୟନ୍ତ ଆଜି ସକାଳୁ ମଧ୍ୟ ପାଣି ଚଳାଚଳ ଜୋରଦାର ଚାଲିଥିବା ବେଳେ ସୁଅ ମଧ୍ୟ ଚାଲିଛି, ଯାହାକି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଏପର୍ଯ୍ୟନ୍ତ କହିପାରିବା ନା ଆଠଗଡ଼ ପ୍ରଶାସନ ନା ଚୌଦ୍ୱାର ପ୍ରଶାସନ, କୌଣସି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇନାହିଁ, ଯାହାକି ଜନସାଧାରଣମାନଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚି ପାରିନାହିଁ। ଆଠଗଡ଼ରୁ ସୁଶାନ୍ତ ସାହୁ, ଦରଗସ୍ ଡଟ୍ ଇନ୍।